ସୁସ୍ଥ ଶରୀର ପାଇଁ ଭଲ ନିଦ ନିହାତି ଆବଶ୍ୟକ। ଏହା ପ୍ରାୟ ସମସ୍ତଙ୍କୁ ଜଣା। ଜଣେ ବ୍ୟକ୍ତି ଦିନକୁ ପ୍ରାୟ 7ରୁ 8 ଘଣ୍ଟା ଶୋଇବା ଦରକାର କରେ। ଏହି ସମୟ ଆମ ଶରୀର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶୋଇବା ବେଳେ ଶରୀର ଭିତରେ ଘଟିଥାଏ ବ୍ୟାପକ ପରିବର୍ତ୍ତନ, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଦରେ ଥିବାବେଳେ ଆମ ସହ କ'ଣ କ'ଣ ଘଟେ, ବାହାରକୁ ଆମେ କିପରି ପ୍ରତିକ୍ରିୟା ଦେଖାଉ, ଜଣେ ଲୋକ କେତେ ଦିନ ନ ଶୋଇ ରହିପାରିବ, କାହିଁକି ଅନେକ ଲୋକ ଘୁଙ୍ଗୁଡ଼ି ମାରନ୍ତି, ନିଦରେ ଥାଇ ବି କିଛି ଲୋକ କିପରି ଚାଲନ୍ତି, ଆମେ ସ୍ୱପ୍ନ ଦେଖୁ କାହିଁକି, ଏହି ସମୟରେ କି କାମ କରେ ଆମ ମସ୍ତିଷ୍କ, ଏସବୁ କଥା ଅତି ରୋଚକ ତଥା କୌତୂହଳପୂର୍ଣ୍ଣ, ଯାହା ବିଷୟରେ ଆଜି ଆମେ ଅଧିକ ଜାଣିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓ। ହଁ, ଯଦି ଏବେ ସୁଦ୍ଧା ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ପୃଥିବୀରେ ଯଦି କୌଣସି ଅତି ବିଚିତ୍ର ତଥା ଜଟିଳ ଜିନିଷ ଥାଏ, ତାହା ହେଉଛି ମଣିଷର ମସ୍ତିଷ୍କ। ପ୍ରାୟ 100 ମିଲିୟନ ନ୍ୟୁରୋନ୍ସ ବା ସ୍ନାୟୁ ଆମ ବ୍ରେନ୍ରେ ରହିଛି। ଏହାର ଜଟିଳତା ଏତେ ଗଭୀର ଯେ ଆଜିର ଅତ୍ୟାଧୁନିକ ବିଜ୍ଞାନର ବ୍ୟବହାର ସତ୍ତ୍ୱେ ମଣିଷର ଅନେକ ରହସ୍ୟ ଜାଣିବାକୁ ବାକି ଅଛି। ତେବେ ଏବେ ସୁଦ୍ଧା ଯାହା ଜଣାଅଛି, ତାହା ଉପରେ ନଜର ପକାଇବା। ଆମେ ଜାଣୁ ଯେ ଆମ ଶରୀର ପ୍ରତ୍ୟେକ ଦିନ ନିଦ ଆବଶ୍ୟକ କରେ। ମଣିଷ ତା ଜୀବନ କାଳ ମଧ୍ୟରେ ପ୍ରାୟ ଏକ ତୃତୀୟାଂଶ ସମୟ ଶୋଇବାରେ ବିତାଇ ଦିଏ। କେବଳ ମଣିଷ ନୁହେଁ, ପୃଥିବୀରେ ଥିବା ସମସ୍ତ ପ୍ରକାରର ପ୍ରାଣୀ ସେମାନଙ୍କ ଆବଶ୍ୟକତା ଅନୁସାରେ ଶୋଇଥାନ୍ତି। ଶୋଇବା ବିନା ମଣିଷ ବଞ୍ଚି ରହିବା ଅସମ୍ଭବ। ସାଧାରଣ ଭାବେ 2ରୁ 3 ଦିନ ମଣିଷ ନ ଶୋଇ ତିଷ୍ଠି ରହିପାରିବ। ତେଣୁ ଠିକ୍ ଭାବେ ନିଦ ହେଉନଥିବା ବା ପର୍ଯ୍ୟାପ୍ତ ଶୋଉନଥିବା ବ୍ୟକ୍ତି ନିଜ ପାଇଁ ଅନେକ ସମସ୍ୟାକୁ ଡାକି ଆଣିଥାନ୍ତି। ଏବେ ଜାଣିବା ଯାହା ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ଆପଣ କୌଣସି ପକ୍ଷଘାତ ବା ପାରାଲିସିସ୍ ହୋଇଥିବା ରୋଗୀଙ୍କୁ ଦେଖିଛନ୍ତି କି? ଜଣେ ପାରାଲିସିସ୍ ରୋଗୀ ଯେପରି ନିଜ ହାତ, ଗୋଡ଼ ଆଦି ଚଳପ୍ରଚଳ କରିପାରନ୍ତି ନାହିଁ, ଶୋଇବା ବେଳେ ଆମ ଅଜାଣତରେ ଆମ ସହ ସମାନ କଥା ଘଟିଥାଏ। ନିଦରେ ଥିବାବେଳେ ଆମ ଶରୀର ସମ୍ପୂର୍ଣ୍ଣ ଭାବେ ପାରାଲାଇଜ୍ ହୋଇଯାଏ। ଏହା ଆମ ପାଇଁ ଡରିବାର କାରଣ ନୁହେଁ, କାରଣ ଏହା ଅତି ସାଧାରଣ ଓ ସମସ୍ତଙ୍କ ସହ ଏପରି ଘଟିଥାଏ। ଶୋଇବା ସମୟରେ ଆମ ଶରୀରର ଥକାପଣ ଦୂର ହୋଇଥାଏ, ମସ୍ତିଷ୍କକୁ ମଧ୍ୟ ଆରାମ ମିଳିଥାଏ। ଏହି ସମୟରେ ଆମ ଶରୀରରେ କ୍ଷତ ପୂରଣ ହେବା ସହ ନୂତନ ଭାବେ ମରାମତି କାମ ଚାଲିଥାଏ। ଅନେକ ନୂଆ କୋଷ ସୃଷ୍ଟି ହୁଅନ୍ତି। ଏହି ସମୟରେ ଶରୀରରେ ଗ୍ରୋଥ୍ ହରମୋନ୍ କ୍ଷରଣ ହୋଇଥାଏ। ଏହା ଶରୀରର ଏକ ଜରୁରୀ କେମିକାଲ। ଆମର ସମ୍ପୂର୍ଣ୍ଣ ବିକାଶ ପାଇଁ ଏହି ହରମୋନ୍ ନିହାତି ଆବଶ୍ୟକ। ଏବେ ଜାଣିବା ଶୋଇବା ବେଳେ ଜଣେ ଘୁଙ୍ଗୁଡ଼ି କିପରି ମାରନ୍ତି। ଯେତେବେଳେ ଆମେ ଶୋଇଥାଉ, ସେତେବେଳେ ଆମେ ଖୁବ୍ ହାଲକା ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ଶୋଇବା ବେଳେ ଶ୍ୱାସନଳୀ ଓ ଏହାର ଆଖପାଖ ମଧ୍ୟ ଆରାମ କରୁଥିବାରୁ ସେହି ରାସ୍ତା ସଙ୍କୁଚିତ ହୋଇଯାଇଥାଏ। ତେଣୁ ଶୋଇବା ବେଳେ ସାଧାରଣତଃ କମ୍ ମାତ୍ରାରେ ବାୟୁ ଆମ ଭିତରେ ପ୍ରବେଶ କରିଥାଏ। କିନ୍ତୁ ଯେତେବେଳେ ବାୟୁ ପ୍ରବେଶ କରୁଥିବା ରାସ୍ତା ଆବଶ୍ୟକତା ଠାରୁ ଅଧିକ ସଙ୍କୁଚିତ ହୋଇଯାଏ, ସେତେବେଳେ ସମ୍ପୃକ୍ତ ବ୍ୟକ୍ତି ଏକ ପ୍ରକାର ଶବ୍ଦ ବାହାର କରନ୍ତି, ଯାହାକୁ ଆମେ ଘୁଙ୍ଗୁଡ଼ି କହିଥାଉ। ମଜା କଥା ହେଉଛି, ଘୁଙ୍ଗୁଡ଼ି ମାରୁଥିବା ବ୍ୟକ୍ତି ଏତେ ଜୋରରେ ଶବ୍ଦ ବାହାର କରୁଥିଲେ ମଧ୍ୟ ତାଙ୍କ ନିଦ ଭାଙ୍ଗେ ନାହିଁ, କିନ୍ତୁ ପାଖରେ ଶୋଇଥିବା ବ୍ୟକ୍ତି ଜଣକ ଉଠିଯାଆନ୍ତି। ଏହାର କାରଣ, ଗଭୀର ନିଦରେ ଶୋଇଥିବା ବେଳେ ମଣିଷ ସେହି ସମୟ ପାଇଁ ସାଉଣ୍ଡ ପ୍ରୁଫ୍ ରହିଥାଏ ଅଥବା କମ୍ ଶୁଣିପାରେ। ଆପଣ ଲକ୍ଷ୍ୟ କରିଥିବେ ଯେ ସାଧାରଣତଃ ନିଜେ କହୁଥିବା କଥା ନିଜକୁ ଅନ୍ୟମାନଙ୍କ ଅପେକ୍ଷା କମ୍ ଶୁଭାଯାଏ। ପରୀକ୍ଷା ପାଇଁ ଆପଣ ନିଜ କଥାକୁ ରେକର୍ଡ କରି ଥରେ ଶୁଣନ୍ତୁ। ଜାଣିପାରିବେ ଯେ ଆପଣ କହୁଥିବା କଥା ଅପେକ୍ଷା ରେକର୍ଡିଂରେ ଅଧିକ ଜୋରରେ ଶୁଭୁଛି। ଲକ୍ଷ୍ୟ କରିଥିବେ ଯେ ଆମେ ନିଜ ନିଶ୍ୱାସ ପ୍ରଶ୍ୱାସର ସାଉଣ୍ଡକୁ ଆଦୌ ଶୁଣିପାରି ନଥାଉ, କିନ୍ତୁ ରେକର୍ଡିଂ ବେଳେ ଏହାକୁ ଆମେ ସ୍ପଷ୍ଟ ଭାବେ ଶୁଣିପାରୁ। ତେଣୁ ଘୁଙ୍ଗୁଡ଼ି ମାରୁଥିବା ବ୍ୟକ୍ତିର ଶବ୍ଦକୁ ଯଦି ଆପଣ ରେକର୍ଡିଂ କରି ତାଙ୍କୁ ଶୁଣାଇବେ, ତେବେ ହୁଏତ ସେ ନିଦରୁ ଉଠି ଯାଇପାରନ୍ତି। ଶୋଇବା ବେଳେ ଅତ୍ୟଧିକ ଅଳସୁଆ ହୋଇଯାଇଥାଏ ଆମ ନାକ। ଦେଖିବେ, ଯଦି ଆମ ଆଖିରେ କେହି ପାଣି ପକାଇ ଦେଉଛି କିମ୍ବା କାନ ପାଖରେ କିଛି ଜୋରେ ଶବ୍ଦ ହେଉଛି, ତେବେ ଆମ ନିଦ ଭାଙ୍ଗି ଯାଇଥାଏ। କିନ୍ତୁ ଏସବୁ ନ କରି ଯଦି ଆପଣ ଶୋଇଥିବା ବ୍ୟକ୍ତିଙ୍କୁ ଗୋଟେ ପଚା ଅଣ୍ଡା କିମ୍ବା ସଢ଼ା ଟମାଟୋ ଶୁଙ୍ଘାନ୍ତି, ତେବେ ତାଙ୍କ ନିଦ ଆଦୌ ଭାଙ୍ଗିବନି। ଏହି କାରଣରୁ ନିଆଁ ଲାଗିଗଲେ ସେହି ଘରେ ଶୋଇଥିବା ଲୋକ ଗନ୍ଧ ଜାଣି ନପାରି ଉଠିପାରନ୍ତି ନାହିଁ। ଫଳରେ ଅଧିକ କ୍ଷୟକ୍ଷତି ଘଟିଥାଏ, ଏପରିକି ସେହି ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଯାଇଥାଏ। ଆଉ ଏକ ରୋଚକ କଥା ହେଲା, ଶୋଇବା ବେଳେ ଆମ ଆଖି କାହିଁକି ବନ୍ଦ ହୋଇଯାଏ? ଏହା ପଛରେ ରହିଛି ଦୁଇଟି କାରଣ। ଗୋଟିଏ ହେଲା, ଶୋଇବା ବେଳେ ଆମ ଆଖିର ମାଂସପେଶୀ ହାଲିଆ ହୋଇ ଶିଥିଳ ପଡ଼ିଯାଆନ୍ତି। ପ୍ରକୃତରେ ଏହି ଶିଥିଳତା ଆମ ପାଦର ନିମ୍ନ ଭାଗରୁ ଆରମ୍ଭ ହୋଇଥାଏ। ଦିନ ସାରା ମାଧ୍ୟାକର୍ଷଣ ବଳ ସହ ଲଢ଼େଇ କରି ସେମାନେ ହାଲିଆ ହୋଇଯାଇଥାନ୍ତି। ତେଣୁ ପୁରା ବଡିର ମାଂସପେଶୀ ମଧ୍ୟ ଆରାମ କରିଥାଏ। ଆମ ଆଖି ପଲକରେ କିଛି ମାଂସପେଶୀ ରହିଛି। ସେଥିମଧ୍ୟରୁ 7 ନମ୍ବର ମାଂସପେଶୀ ସଂଯୁକ୍ତ ଥିବା ସ୍ନାୟୁ କାରଣରୁ ବନ୍ଦ ହୋଇଯାଇଥାଏ। କୌଣସି ଲୋକଙ୍କର ଯଦି ସେହି 7 ନମ୍ବର ମାଂସପେଶୀ ଅପେକ୍ଷାକୃତ ଦୁର୍ବଳ ଥାଏ, ତେବେ ଶୋଇବା ବେଳେ ତାଙ୍କ ଆଖି ଠିକ୍ ଭାବେ ବନ୍ଦ ହୋଇପାରେ ନାହିଁ। ଦ୍ୱିତୀୟ କାରଣ ହେଲା, ଯେତେ ପର୍ଯ୍ୟନ୍ତ ବିଭିନ୍ନ ଦୃଶ୍ୟ ଆମ ଆଖି ଆଗରେ ଥିବ, ସେତେ ପର୍ଯ୍ୟନ୍ତ ଆମ ମସ୍ତିଷ୍କ ଆବଶ୍ୟକ ମୁତାବକ ଶୋଇପାରିବ ନାହିଁ। ତେଣୁ ଆଖି ବନ୍ଦ କରିବା ପରେ ହିଁ ଆମ ମସ୍ତିଷ୍କ ଠିକ୍ ଭାବେ ଶୋଇପାରିଥାଏ। ଏବେ ଜାଣିବା ଆମକୁ ସ୍ୱପ୍ନ କେତେବେଳେ ଆସେ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ରାତି ସାରା ଗୋଟିଏ ପ୍ରକାର ନିଦରେ ଶୋଇନଥାଉ। ଏହା ସାଧାରଣତଃ ଚାରି ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମ ପର୍ଯ୍ୟାୟକୁ ରେମ୍ ଅର୍ଥାତ୍ ରାପିଡ୍ I movement କୁହାଯାଏ। ଅନ୍ୟ ତିନି ଭାଗକୁ ନନ୍ ରାପିଡ୍ I movement କୁହାଯାଏ। ଶୋଇବାର ପ୍ରଥମ ଭାଗରେ ପହଞ୍ଚିବାରେ ହିଁ ସ୍ୱପ୍ନ ଆସିଥାଏ। ଯଦି କେହି ବ୍ୟକ୍ତି ସେହି ସମୟରେ ଶୋଇଥିବା ଲୋକଙ୍କୁ ଦେଖନ୍ତି, ତାଙ୍କ ଆଖି ଡୋଳା ଏପଟ ସେପଟ ହେଉଥିବାର ଦେଖିବାକୁ ପାଇବେ। ଏହାକୁ ରାପିଡ୍ I movement କୁହାଯାଏ। ରାପିଡ୍ I movement ଅବସ୍ଥାରେ ଥିବାବେଳେ ମଣିଷ ସ୍ୱପ୍ନ ଦେଖିଥାଏ। ଏହାପରେ ମଣିଷ ଗଭୀର ନିଦକୁ ଚାଲିଯାଏ ଏବଂ ଆରମ୍ଭ ହୁଏ ନନ୍ ରାପିଡ୍ I ମୁଭମେଣ୍ଟର ପ୍ରଥମ ଭାଗ। ଏହି ସମୟରେ ବ୍ୟକ୍ତି ହାଲକା ନିଦକୁ ଅନୁଭବ କରିପାରନ୍ତି। ଯଦି ସେତେବେଳେ ତାଙ୍କୁ କେହି ଉଠାଇ ଦିଅନ୍ତି, ତେବେ ତାଙ୍କୁ ଲାଗିବ ଯେ ସେ ଆଦୌ ଶୋଇନଥିଲେ। ଏହା ପରଭାଗରେ ମଣିଷ ଆହୁରି ଗଭୀର ନିଦରେ ଶୁଏ। ଏହି ସମୟରେ ଶରୀରର ଥକାନ କମେ ଓ ନୂଆ ଶକ୍ତି ସଞ୍ଚାର ହୁଏ। ଏହି ଅବସ୍ଥାରେ ପ୍ରାୟ ସ୍ୱପ୍ନ ଆସିନଥାଏ। ଶେଷ ଭାଗରେ ମଣିଷ ସମ୍ପୂର୍ଣ୍ଣ ଭାବେ ନିଦାଗ୍ରସ୍ତ ହୋଇଥାଏ। ଏହି ସମୟରେ ହିଁ ଆମ ଶରୀରର ମରାମତି କାମ ଆରମ୍ଭ ହୋଇଯାଏ। ପୁରା 7-8 ଘଣ୍ଟାର ନିଦରେ ଏହି ଚାରିଟି ପର୍ଯ୍ୟାୟ ଅପଡାଉନ୍ ହୋଇଥାଏ। ତେବେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହା ଠିକ୍ ଭାବେ ଖୋଜି ପାରିନାହାନ୍ତି ଯେ କାହିଁକି ଆମକୁ ସ୍ୱପ୍ନ ଆସେ। ଏକ ପ୍ରସିଦ୍ଧ ଥିଓରି ଅନୁସାରେ ଆମ ମସ୍ତିଷ୍କର ବ୍ରେନ୍ ଷ୍ଟେମ୍ କୁହାଯାଉଥିବା ନିମ୍ନ ଭାଗରେ ଜନ୍ମ ନେଇଥାଏ ସ୍ୱପ୍ନ। ଏଥିପାଇଁ ଆମ ମସ୍ତିଷ୍କର ଦୁଇଟି ଟ୍ରାନ୍ସମିଟର ଦାୟୀ। ଏହି ଟ୍ରାନ୍ସମିଟର ଯୋଗୁଁ ଆମ ମସ୍ତିଷ୍କ ରାପିଡ୍ I movement ଅବସ୍ଥାକୁ ଚାଲିଯାଏ ଏବଂ ଆମେ ସ୍ୱପ୍ନ ଦେଖୁ। ତେବେ ଏହା ତ ଏକ ଥିଓରି। ଏପର୍ଯ୍ୟନ୍ତ ସ୍ୱପ୍ନ ପଛର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହାକୁ ଜାଣିବାକୁ ଏବେ ବି ଗବେଷଣା ଚାଲିଛି। ନୂଆ କଥା ସାମ୍ନାକୁ ଆସିଲେ ଆମେ ତାହା ମଧ୍ୟ ଆପଣଙ୍କୁ ଜଣାଇବୁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।